ସବୁଠାରୁ ଦାମିକିଆ ଖେଳାଳି ସାମ୍ କୁରାନ୍ 18.50 କୋଟିରେ କୁରାନ୍ଙ୍କୁ କିଣିଲା ପଞ୍ଜାବ କିଙ୍ଗ୍ସ। କ୍ରିସ୍ ମୋରିସ୍ଙ୍କ ରେକର୍ଡ ଭାଙ୍ଗିଲେ ଦାମିକିଆ ସାମ୍ କୁରାନ୍। ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଛନ୍ତି କ୍ୟାମରନ୍ ଗ୍ରିନ୍। ଆଇପିଏଲ୍ର ଲୋକପ୍ରିୟତା ଖେଳାଳିଙ୍କୁ ଦାମି କରିବାରେ ଲାଗିଛି। ନିକଟରେ ଆଇପିଏଲ୍ ନିଲାମି ଚାଲିଥିଲା, ଏଥିରେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କୁରାନ୍ଙ୍କୁ ପଞ୍ଜାବ କିଙ୍ଗ୍ସ 18.50 କୋଟିରେ କିଣିଛି, ଯାହା ଆଇପିଏଲ୍ ଇତିହାସରେ ସବୁଠୁ ଅଧିକ। ସାମ୍ କୁରାନ୍ ମହଙ୍ଗା ଖେଳାଳି ହେବାରେ ଗୌରବ ଅର୍ଜନ କରିବା ସହ କ୍ରିସ୍ ମୋରିସ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆଇପିଏଲ୍ର ପୂର୍ବ ସଂସ୍କରଣରେ କ୍ରିସ୍ ମୋରିସ୍ 16.25 କୋଟିରେ କିଣା ହୋଇଥିଲେ। ସେହିପରି ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରିନ୍ଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17.50 କୋଟିରେ କିଣିଛି, ଯାହାଦ୍ୱାରା ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଛନ୍ତି କ୍ୟାମରନ୍ ଗ୍ରିନ୍। ଅନ୍ୟପଟେ ଇଂଲଣ୍ଡର ବେନ୍ ଷ୍ଟୋକ୍ଙ୍କୁ ଚେନ୍ନାଇ ସୁପର କିଙ୍ଗ୍ସ 16.25 କୋଟିରେ କିଣିଛି। ସେହିପରି ହ୍ୟାରି ବ୍ରୁକ୍ଙ୍କୁ ସନ୍ରାଇଜର୍ ହାଇଦ୍ରାବାଦ 13.25 କୋଟି ଟଙ୍କାରେ କ୍ରୟ କରିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିକୋଲାସ୍ ପୁରନ୍ଙ୍କୁ 16 କୋଟି ଓ ମୟଙ୍କ ଅଗ୍ରୱାଲ୍ଙ୍କୁ ସନ୍ରାଇଜର୍ 8.25 କୋଟିରେ କ୍ରୟ କରିଛି। ଏଥର ନିଲାମିରେ ମୋଟ 405 ଜଣ ନିଲାମି ଖେଳାଳି ସାମିଲ ହୋଇଥିଲେ। ସାମିଲ ଥିବା ଖେଳାଳିଙ୍କ ମଧ୍ୟରେ 273 ଭାରତୀୟ ଥିଲେ। ଗତକାଲି 80 ଜଣ ଖେଳାଳି ବିକ୍ରି ହୋଇଥିଲେ, ସେମାନଙ୍କ ମଧ୍ୟରୁ 29 ଜଣ ବିଦେଶୀ ଖେଳାଳି ଥିଲେ। ଆଉ ସବୁଠାରୁ ଅଧିକ ଟଙ୍କାରେ ବିକ୍ରି ହୋଇଥିଲେ କୁରାନ୍। ଫ୍ରାଞ୍ଚାଇଜ୍ମାନେ ଦଳରେ ଶ୍ରେଷ୍ଠ ଅଲରାଉଣ୍ଡରଙ୍କୁ ସାମିଲ କରିବା ପାଇଁ ଆଗ୍ରହ କରିବାରୁ କୁରାନ୍ କ୍ୟାମରନ୍ ଷ୍ଟୋକ୍ସ ଓ ବ୍ରୁକ୍ଙ୍କୁ ନିଜ ଦଳରେ ରଖିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ହେବାରୁ ଖେଳାଳିମାନେ ଅଧିକ ଦରରେ ବିକ୍ରି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।